ନିଯୁକ୍ତି ମେଳା ଏକ ପ୍ରହସନ, କାରଣ ଆମ ରାଜ୍ୟ ପାଇଁ କମ୍ ଅଛି ନିଯୁକ୍ତି ଓ ଏମାନେ ବାହାର ରାଜ୍ୟକୁ ଯିବେ ଯୁବକ ଯୁବତୀ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସ୍ଥାନୀୟ ଡିଏନ୍କେ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାର ପାଞ୍ଚଟି ବ୍ଲକ ଉମରକୋଟ, ଡାବୁଗାଁ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ଓ ଉମରକୋଟ ପୌରପାଳିକାର ନିଯୁକ୍ତି ଆଶାୟୀ ଯୁବବର୍ଗ ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ ବେକାର ଯୁବକ ଯୁବତୀ ଏଠାରେ ଅଂଶଗ୍ରହଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 400 ଜଣ ପଞ୍ଜୀକରଣ କରିଛନ୍ତି। ଏହି ମେଳାରେ 25ଟି ଷ୍ଟଲ ମାଧ୍ୟମରେ 25ଟି ନିଯୁକ୍ତିଦାତା ସଂସ୍ଥା ଅଂଶଗ୍ରହଣ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ ବୟସର ଓ ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ଏହି ମେଳାରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଏକ୍ସିସ୍ ବ୍ୟାଙ୍କ, ବାଜା ଆଲିଜଙ୍କ ଲାଇଫ୍ ଇନ୍ସୁରାନ୍ସ, ଏଲ୍ଆଇସି ବ୍ୟତୀତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଆଶାୟୀ ବେକାର ଯୁବକ ଯୁବତୀମାନେ ଚାକିରି ପାଇଁ ଖୁସି ହୋଇଥିବା ଓ କିଛି ଦୁଃଖ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ସ୍ୱୀୟ କର୍ତ୍ତବ୍ୟ ବୋଧର ସ୍ୱୀୟ ଭିତରେ ନିଜକୁ ଆଣିବା ପାଇଁ ଏବଂ ତତ୍ସହିତ କର୍ମ ଯୋଜନାର ଏକ ସକଳ ପାରଙ୍ଗମର ଅଙ୍କାରକୁ ବିଦୃତ କରି ନୂତନ ସକ୍ଷମତାର ଆଲୋକ ଭିତରକୁ ପ୍ରବେଶ କରିବାର ଏହି ପ୍ରଚେଷ୍ଟା ବାସ୍ତବିକ ଉଚ୍ଚ ପ୍ରଶଂସନୀୟ। ଆଜିର ଏହି କାର୍ଯ୍ୟକ୍ରମର ମହାନ ଉଦ୍ଦେଶ୍ୟ ସମ୍ବନ୍ଧରେ ଆପଣ ସମସ୍ତଙ୍କୁ ଅବଗତ କରାଇବା ପାଇଁ, ଯୁବପିଢ଼ିକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ଆପଣ ସମସ୍ତଙ୍କୁ କର୍ମକ୍ଷେତ୍ର ଭିତରେ ବାନ୍ଧି ରଖିବାର ଏକ ପ୍ରୟାସ ଭେଟି ଦେବା ପାଇଁ, ଆପଣ ସମସ୍ତଙ୍କ ହୃଦକନ୍ଦରକୁ ନିଶ୍ଚିତ ଭାବରେ ପ୍ରାଣବଳିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମିଷ୍ଟର ଆଲୋକ ଚନ୍ଦ୍ରପଲ୍ଲୀ ମହୋଦୟଙ୍କୁ। ଦେଖନ୍ତୁ ଆଜ୍ଞା, ଲାଭ ମାନେ କ'ଣ? ଆକ୍ଚୁଆଲି ଦୀର୍ଘ ଦିନ ଧରିକି ଗଭର୍ଣ୍ଣମେଣ୍ଟର ଯାହା ଜବ୍ ଯାକ ବାହାରୁଛି ଆମେ ଆପ୍ଲାଏ କରୁଛୁ କିନ୍ତୁ କେଉଁଠି ବି ସିଲେକ୍ଟ ହୋଇପାରୁନି। ତାପରେ ଦୀର୍ଘ ଦିନ ଧରିକି ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ଏମ୍ପ୍ଲୟମେଣ୍ଟ ଅଫିସ୍ରୁ ଆମେ ଯେଉଁ କାର୍ଡ଼ ଆମେ କରୁଛୁ କିନ୍ତୁ ନବରଙ୍ଗପୁର ସେଥିପାଇଁ ଧରିବାକୁ ପଡ଼ୁଛି, କାହିଁକି ଏମ୍ପ୍ଲୟମେଣ୍ଟ ଅଫିସ୍ରେ ଅଫିସର ବସୁନାହାନ୍ତି, ପୁଣି ନବରଙ୍ଗପୁର ଯାଇକି ଆମେ ବହୁତ ହଇରାଣ ହେଉଛୁ। ଏଇଠି ପିଲାମାନେ ଆସିକି ରହୁଛନ୍ତି କିନ୍ତୁ କିଛି ଲାଭ ହେଉନି, ଡାଇରେକ୍ଟ ଆମେ ନବରଙ୍ଗପୁର ଯାଇକି ବହୁତ ହଇରାଣ ହେଉଛୁ କେବଳ ଏମ୍ପ୍ଲୟମେଣ୍ଟ କାର୍ଡ଼ ପାଇଁ, କାହିଁକି ଛଅ ମାସ ଥରେ ଚେଞ୍ଜ କରିବାକୁ ପଡ଼ୁଛି। ପୁଣି କରୋନା ସରିଲା ପରେ, ମାନେ ଆମର ଲକଡାଉନ୍ ପିରିୟଡ୍ ସରିଲା ପରେ, ଏଇଟା ବହୁତ ଲମ୍ବା ସମୟ ପରେ ନିଯୁକ୍ତି ମେଳା ଗୋଟେ ଆସିଛି ନବରଙ୍ଗପୁର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାଟା, କିନ୍ତୁ ଦେଖିବାକୁ ପାଇଲି ଯେ ଏଇଠି ଲୋକାଲରେ କିଛି ନାହିଁ, କିନ୍ତୁ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ କିଛି ନାହିଁ, ଖାଲି ବେଙ୍ଗଲୋର ଅଛି, କର୍ଣ୍ଣାଟକ ଅଛି, ତାମିଲନାଡ଼ୁ ଅଛି, କିନ୍ତୁ ଆମେ ବାଧ୍ୟ ହେଉଛୁ ଆପ୍ଲାଏ କରିବା ପାଇଁ କାହିଁକିନା ଆମ ପାଖେ କିଛି ଜବ୍ ନାହିଁ, ଆମ ପାଖେ କିଛି କାମ ନାହିଁ, କିନ୍ତୁ ଆମ ପାଖେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କାହିଁକି ଆମେ ଯଦି ବାହାରକୁ ଯିବୁ, ଆଉଟ୍ ଅଫ୍ ଷ୍ଟେଟ୍ ଯିବୁ, ସେ ଜାଗାରେ କ'ଣ ହେଉଛି ଆମକୁ ଘରର ଫ୍ୟାମିଲି ମେମ୍ବରର ସୁବିଧା ଅସୁବିଧା ଆମେ ସାଙ୍ଗେ ସାଙ୍ଗେ କନେକ୍ଟ ହୋଇପାରୁନୁ, କ'ଣ ଯାତାୟାତର ପ୍ରୋବ୍ଲେମ୍ ରହୁଛି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, କିନ୍ତୁ କ'ଣ କରିବା? ସେଥିପାଇଁ ଆମେ ଯଦି ଗଭର୍ଣ୍ଣମେଣ୍ଟର ଜବ୍ ଯଦି ଆମକୁ ଆମେ ପାଇପାରୁନୁ ବୋଲେ ଆମେ ବାହାର ଷ୍ଟେଟ୍ ବି ଯାଇକି ଆମେ କରିବାକୁ ବାଧ୍ୟ ହେଉଛୁ, ଏତିକି କହିବା ପାଇଁ ଚାହୁଁଛୁ। ଆଜି ଆମର ଉମରକୋଟ ଡିଏନ୍କେ ଫିଲ୍ଡରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି, କାଲି ବି ଆମର ନବରଙ୍ଗପୁରରେ ହୋଇଥିଲା ଗୋଟେ। ତ ଏଥିରେ ଆଜି 20ଟି ଆମର ଏମ୍ପ୍ଲୟର ଏବଂ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍ ଆସିଥିଲେ, ଏପର୍ଯ୍ୟନ୍ତ 400ରୁ ଅଧିକ ଆମର ରେଜିଷ୍ଟ୍ରେସନ୍ ହୋଇଛି, ଆଉ ପିଲାମାନେ ଏବେ ଷ୍ଟଲ୍ ବୁଲୁଛନ୍ତି ବି କିଛି, ତ ସେମାନେ ତାଙ୍କର ଇଚ୍ଛା ମୁତାବକ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ, ରିପୋର୍ଟ ମେଘା ଟିଭି।